ଜଗନ୍ନାଥ। ଆଜି ଆମେ କଳାହାଣ୍ଡି ଜିଲ୍ଲାର କୋଢ଼ିଲକେ ରଥଯାତ୍ରା ଦେଖେଇ ଆସିଛୁଁ, ଯେନ୍ଟାକି କି କହେସନ୍ ଖାରୁଣ୍ଡ ଶ୍ରୀକ୍ଷେତ୍ର। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍କେ ପହଞ୍ଚି ସାରୁନ। ଆପଣମାନେ ଭାବୁଥିବେ ଲୋକମାନେ କେନ୍ତା କେହି ନାଇଁ ଦିଶ୍ବାର, ତାର କାରଣ ହେଲା ଯେ ଆମେ ଟିକେ ପହଲା ରହିଛୁଁ। ସମୟ 10:30 ହେଇଛେ, ଯେତେବେଳେ 3-4 ବାଜିବା ସେତେବେଳେ ବହୁତ ଭିଡ଼ ହେସନ୍। ତ ହେଥିର୍ ଲାଗି ଆପଣମାନଙ୍କୁ ଖାରୁଣ୍ଡ ଶ୍ରୀକ୍ଷେତ୍ର ଭଲସେ ଦେଖାବାର୍ ଲାଗି ଆଗରୁ ଆସିଛୁଁ। ତ ଦେଖିପାରୁଥିବେ ଆପଣମାନେ ଏଇଟା ହେଲା ଖାରୁଣ୍ଡ ଶ୍ରୀକ୍ଷେତ୍ରର ମେନ୍ ଗେଟ୍। ଆଉ ମେନ୍ ଗେଟ୍ରେ ଦେଖିପାରୁଥିବେ ଟୋଟାଲ 5 ପାର୍ଟ ଅଛି, ସେଥିରେ ଭିତରେ 3 ଲକ୍ ଅଛି ଆର ଗୋଟେ ଗୋଟେ 2 ଖୋଲା ଅଛି। ଆର ଏଇ ଖାରୁଣ୍ଡ ଶ୍ରୀକ୍ଷେତ୍ରକେ କୁବେରପୁରୀ ବି କହିସନ୍। ତ ଚାଲୁନ୍ ଆମେ ଇଆଡ଼ୁ ସିଧା ଭିତରକେ ସମ୍ମା। ତ ଦେଖିପାରୁଥିବେ ଗେଟ୍ରେ ବି କୁବେରପୁରୀ ଲେଖାଯାଇଛି। ଏଣ୍ଟ୍ରି କରୁନ୍ ସାର୍, ଦେଖିପାରୁଥିବେ ସାମ୍ନା ବୋର୍ଡ଼ରେ କିଛି ଲେଖାଯାଇଛି, ଯଦି ପଢ଼ବା ଲାଗି ଚାହୁଁଛନ୍ ତ ଭିଡ଼ିଓକୁ ପଜ୍ କରିକିନା ପଢ଼ିପାରିବେ। ଏଇଟା ଖାଲି ବକ୍ରାଟେ ଅଛି, ଯେନ୍ଟାକେ ଲକ୍ କରାଯାଇଛି। ଦେଖିପାରୁଥିବେ ଇଆଡ଼େ ଝରକାଟେ ବି ଅଛି, ଦେଖୁନ୍ 3 ଗେଟ୍ ଲକ୍ ହେଇଛି ଆର 2 ଗେଟ୍ ଖୋଲା ହେଇଥିଲା। ଗୋଟାଡ଼ୁ ତ ଆମେ ଆସୁନୁ, ଆଉ ଗୋଟେ ଗେଟ୍ ସାମ୍ନାରେ ଦେଖିପାରୁଥିବେ। ଇଆଡ଼େ ଦେଖୁନ୍ ମଝିରେ ଗୋଟେ ରାସ୍ତା ଅଛି, ଆଉ ଦୁଇଥରା ବହୁତଟେ ଗଛମାନ ଅଛି, ଯେନ୍ଟାକି କି ଖାରୁଣ୍ଡି ଶ୍ରୀକ୍ଷେତ୍ରର ପ୍ରତିଷ୍ଠାତା ଯୋଗାଇ କରି ବଢ଼େଇଛନ୍। ବହୁତ ବଡ଼ ଏରିଆନୁ ଏ ସେଟିନେ ଖାଲି ଆମ ଗଛ ଯୋଗାଯାଇଛି, ଯେନ୍ଟାକି କ୍ୟାମେରାନେ ସୁର ନାଇଁ ବି ମିଳୁଥିବା। ପରେ ଆସିକରି ଦେଖୁନ୍ ଯେ ଜାନ୍ବେ କେତେ ବଡ଼ ଏରିଆନୁ ଆମ ଗଛ ଯୋଗାଯାଇଛି ଯେ। ଆର୍ ଇନର ଆମ ବହୁତଟେ ମିଠା ଲାଗ୍ସି। ତ ଦେଖିପାରୁଥିବେ ବହୁତଟେ ମାକଡ଼ମାନେ ଆସିଛନ୍ ଆର ଆମ ଖୋଉଛନ୍, ତାର ସାଙ୍ଗେ ଆମ ଗଛ ତଲେ ବହୁତଟେ ମଜା କରୁଛନ୍। ଇନେ ବହୁତଟେ ଚେରମାନେ ବି ରହୁଛନ୍, ସେମାନଙ୍କର ଆବାଜ ଶୁଣିକରି ମନ ପୁରା ଶାନ୍ତି ଲାଗୁଛି। ତ ଚାଲ ସିଧା ଆଗକେ ଯିମା। ଇଟା ହେଲା ସେ ମେନ୍ ଗେଟ୍, ଯେନ୍ ବାଟକେ ଆମେ ଆସୁନୁ। ଖାରୁଣ୍ଡ ଶ୍ରୀକ୍ଷେତ୍ରରେ ଗୋଟେ ଆଶ୍ରମଟେ ଅଛି, ଯେନ୍ଟାକି କହେସନ୍ ଜୟ ଜଗନ୍ନାଥ ଆଶ୍ରମ। ହେଲେ ଇ ମନ୍ଦିରର ପ୍ରତିଷ୍ଠାତା ଇଟାକେ ନାଁ ଦେଇଛନ୍ ଏଲି ୟୁନିଭର୍ସିଟି। ଯଦି ଆପଣମାନେ ଚାହିଁବେ ବୋଇଲେ ଇ ଆଶ୍ରମନେ ଜଏନ୍ କରିକରି ରହିପାରିବେ, ହେଲେ ଇନର ସବୁ ନିୟମ କାନୁନ ମାନିକରି ଚଲ୍ବାକେ ପଡ଼୍ବା। ଆଗ ଯେନ୍ତା ଜଙ୍ଗଲ ଗଛ ତଲ ତ ଶିକ୍ଷାଦାନ କରାଯାଉଥିଲା, ଇନେ ବି ହେନ୍ତା ଶିକ୍ଷାଦାନ କରାଯାଉଥିଲା। ଇଟା ଯେନ୍ ସାମ୍ନାରେ ପାତକାଟେ ଦେଖୁଛନ୍, ଇଟା ହେଲା ଏ ମନ୍ଦିରର ପାତକା। ତ ଇଆଡ଼େ ଗୋଟେ ରୋଷେଇ ଘରଟେ ଅଛି, ଯେନେକି ଆଶ୍ରମର ଲୋକମାନେ ଚାନ୍ଦି ବାଡ଼ି କରି ଖାଇସନ୍। ଦେଖୁନ୍ ଆମ୍ବରେ କେନ୍ତା ବଢ଼ିଆ ହେଇଛି, ଆର୍ ଇଆଡ଼େ ଦେଖୁନ୍ ଚିନାଡ଼ୁକୁ ଆମେ ଆସୁନୁ। ତ ଚାଲୁନ୍ ଲେଟ୍ ନାଇଁ କରି କରି ସିଧା ମନ୍ଦିରକେ ଯିମା। ଇଟା ହେଲା ମନ୍ଦିରର ଦକ୍ଷିଣ ଦ୍ୱାର, ଉପରେ ଦେଖିପାରୁଥିବେ ଶିବ ଭଗବାନଙ୍କ ମୂର୍ତ୍ତିଟି ଅଛି। ତ ଚାଲୁନ୍ ସିଧା ଟିକେ ଟିକେ କରି ଆଗକେ ବଢ଼ିମା। ମନ୍ଦିରର ଟୋଟାଲ 4 ଦ୍ୱାର ଅଛି। ତ ବର୍ତ୍ତମାନ ଦକ୍ଷିଣ ଅର୍ଶ୍ୱଦ୍ୱାରରୁ ମନ୍ଦିରକେ ଯିମା। ତ ଦେଖିପାରୁଥିବେ ଦକ୍ଷିଣ ଦ୍ୱାରର ଦୁଇ ସାଇଡ଼ନେ 2 ମୂର୍ତ୍ତି ଅଛି, ଯେନ୍ମାନେ କି ଘୋଡ଼ାରେ ବସିକରି ଯୁଦ୍ଧ କରୁଛନ୍। ଆର୍ ମଝିନେ ଗୋଟେ ଗଣେଶ ଭଗବାନଙ୍କର ମୂର୍ତ୍ତିଟେ ଅଛି, ଚାଲୁନ୍ ଟିକେ ଦର୍ଶନ କର୍ମା। ଦେଖିପାରୁଥିବେ ଗଣେଶ ଭଗବାନଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦିଶୁଛି। ଏଇଟା ହେଲା ଜୟ ଜଗନ୍ନାଥ ଆଶ୍ରମର ଅଫିସ। ମନ୍ଦିର ଭିତରକେ ଯିବାର୍ ଲାଗି 2 ବାଟ ଅଛି, ଗୋଟିଏ ଡେବା ସାଇଡ଼ନେ, ଆଉ ମଝିନେ ତ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି, ଆଉ ମଞ୍ଜା ସାଇଡ଼ନେ ଗୋଟେ ଅଛି। ତ ଚାଲୁନ୍ ଇଆଡ଼ୁ ସିଧା ଭିତରକେ ଯିମୁ। ତ ଦେଖିପାରୁଥିବେ ସାମ୍ନାରେ ହେଟା ଆମର ଜଗନ୍ନାଥ ମନ୍ଦିର ଦିଶୁଛି, 2 ଗଛ ଲାଗିକରି ବହୁତ ସୁନ୍ଦର ଦିଶୁଛି, ଆଉ ମଝିନେ ସିଧା ପହଞ୍ଚିକି ମନ୍ଦିରକେ ଯାଇଛି। ଦେଖିପାରୁଥିବେ ଗେଟ୍ର ପଛିଲିଆ ମା ସରସ୍ୱତୀଙ୍କର ମୂର୍ତ୍ତିଟି ଅଛି। ଇଆଡ଼େ କିଛି ସମାଧି ଅଛି, ଆସନ୍ ଟିକେ ପାଖକୁ ଦେଖମା। ତ ମନ୍ଦିର ପ୍ରତିଷ୍ଠାତା କହିବାର ହିସାବରେ ତାଙ୍କର ବାପାଙ୍କର ଗୋଟିଏ ଇନେ ସମାଧି ଅଛି, ଆଉ ଗୋଟିଏ ତାଙ୍କର ପୁଅଙ୍କର ବି ସମାଧି ଅଛି।
ଆର୍ ତାର୍ ସାଙ୍ଗେ ତାଙ୍କର ଝିଅଙ୍କର ବି ଗୋଟେ ସମାଧିଟେ ଅଛି। ଆଉ ଗୋଟେ ଗାଈର ସମାଧି ଅଛି ଯେନ୍ ଗାଈକି ଆଶ୍ରମରେ ରହୁଥିଲା ଆର୍ 22ଟା ଛୁଆକେ ଜନ୍ମ ଦେଇଥିଲା। ଆଉ ଗୋଟେ କୁକୁର ସମାଧି ଅଛି ଯେନ୍ କୁକୁରକି ତାଙ୍କର ସାଙ୍ଗେ ଚାଲିକରି ପୁରୀକି ଯାଇଥିଲା। ଆର୍ ଗୋଟେ ଲାଷ୍ଟ ସମାଧି ଯେନ୍ଟାକି ଗୋଟେ ଚେରେର ଯେନ୍ ଚେରେକି ମନ୍ଦିରରେ ନାମ ହେଉଥିଲା ବେଲେ ଆସିକରି କାଥିନେ ପିଟେଇ କରି ମରିଗଲା। ଏଇଟା ହେଲା ଆଶ୍ରମର ବିଲ୍ଡିଂ। ତ ଚାଲୁନ୍ ସିଧା ଲେଟ୍ ନାଇଁ କରିକିନା ମନ୍ଦିର ଆଡ଼କେ ଯିମା। ଦେଖ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଯେନ୍ଟାକି 1983 ବନା ହେଇଥିଲା ଆର୍ ଏଇଟାକେ ବନେଇଥିଲେ ବିଷ୍ଣୁ ମୋହନ ଦାସ ଯିଏକି ଏବେ ବି ଅଛନ୍ ଆର୍ ମହାପ୍ରଭୁଙ୍କ ସେବା କରୁଛନ୍। ସେ ସାଇନ୍ସ ଟିଚର ଥିଲେ ଆର୍ ତାଙ୍କର ପତ୍ନୀ ଲେକ୍ଚର ଥିଲେ ହେଲେ ସେମାନେ ତାଙ୍କର ସରକାରୀ ଚାକିରିକେ ଛାଡ଼ିକରି ସାଧୁସନ୍ଥ ହେଲେ। ସେମାନେ ଥରେ କୋଡ଼ିଆର ପତିତ ପାବନ ଡଙ୍ଗକେ ବୁଲି ଆସିଥିଲେ। ଜାଗାଟା ଏତେ ଭଲ ଲାଗିଲା ଯେ ଏଣେ କୋଡ଼ିଆଟେ ମାରିକରି ରହିଲେ ଆର୍ ଦାନ ଦକ୍ଷିଣା ବିକ୍ଷା ମାରିକରି ମନ୍ଦିରଟା ବନାଲେ। ମନ୍ଦିରରେ ନା ଟୋଟାଲ 5ଟା ଫୁଲର ଅଛେ। ସବୁ ଫୁଲର ନା ଗୋଟେ ଗୋଟେ ଭଗବାନକେ ପୂଜା କରାଯାଉଛେ। ତ ସବୁ ଫୁଲରକେ ଯିମା ଆର୍ ସବକେ ଦର୍ଶନ କର୍ମା। ଇଆଡ଼ୁ ପହଞ୍ଚ ଚଢ଼ିକରି ଏତକି ଦୂର ଆନନ୍ଦ ଦେଖିପାରୁଥିବେ ଯେନ୍ ଟିକେ ଟିକେ ଦିଶୁଛି ଯେ ଏଇଟା ହେଲା ଆମ ପୂର୍ବ ସିଂହଦ୍ୱାର। ତ ଦେଖିପାରୁଥିବେ ଆମେ ମନ୍ଦିର ପାସ୍କେ ଆସୁନୁ। ଚାଲୁନ୍ ସିଧା ଆଗକେ ବଢ଼ମା। ଏଇଟା ହେଲା ପଶ୍ଚିମ ଦ୍ୱାର ଯେନ୍ଟାକି ଇନକମ୍ପ୍ଲିଟ୍ ହେଇଛି। ଦେଖୁନ୍ ପହଲା ଫୁଲର ମନ୍ଦିରକେ ଲକ୍ କରାଯାଇଛି। ଆସୁନ୍ ଦେଖମା ଇନେ ରାମ ସୀତା ଆର୍ ରାଧାକୃଷ୍ଣ ଭଗବାନକେ ପୂଜା କରାଯାଇସି। ଆମକୁ ଉପର ଫ୍ଲୋରକେ ଯିବା ଲାଗି ଇଆଡ଼ୁ ତଲକେ ଦୁଇ ପା ଉତରିବାକୁ ପଡ଼ବା। ତ ଦେଖିପାରୁଥିବେ ଆମେ ଇଆଡ଼ୁ ଉତରିଲୁ ଆର ଉପରକେ ଚଢ଼ବାର୍ ଲାଗି ଇଆଡ଼ୁ ଗୋଟେ ପହଞ୍ଚ ଅଛି ଆରୁ ଇଆଡ଼ୁ ଗୋଟେ ପହଞ୍ଚ ଅଛି। ଦେଖୁନ୍ ଇଆଡ଼ୁ ଆମେ ଆସିଛୁ ଆରୁ ଇଆଡ଼େ ବି ତ ଦେଖେଇ ସାରିଛୁ। ତ ଚାଲୁନ୍ ସିଧା ପହଞ୍ଚବାଟେ କରି ସେକେଣ୍ଡ ଫ୍ଲୋରକେ ଯିମା। ଦେଖିପାରୁଥିବେ ଥାର୍ଡ ଫ୍ଲୋରକେ ଯିବା ରାସ୍ତାଟା ବନ୍ଦ ହେଇଛି। ତ 5 ମିନିଟ୍ ପରେ ଏଇଟା ଖୋଲବା। ତ ସେତେ ଭିତରେ ଆସୁନ୍ ଏ ଫ୍ଲୋରକେ ଟିକେ ଭଲସେ ଦେଖମା। ଦେଖୁନ୍ ସାମ୍ନାରେ ଗୋଟେ ଗରୁଡ଼ଙ୍କ ମୂର୍ତ୍ତିଟି ଅଛି।
ତ ଦେଖୁନ୍ ଗରୁଡ଼ଙ୍କ ମୂର୍ତ୍ତି ଅଛି ଆର୍ ଠିକ୍ ତାଙ୍କର ସାମ୍ନାନେ ଜଗନ୍ନାଥ ବଳରାମ ସୁଭଦ୍ରାଙ୍କୁ ପୂଜା କରାଯାଏସି। ତ ଏବେ ଯେନ୍ଟା କିନ୍ଦିକରି ପ୍ରଥମ ବସେଇଛନ୍। ତ ଏଇଟା ହେଲା ପୂର୍ବ ସିଂହ ଦ୍ୱାର, ଉପରୁ ଦେଖିଲେ କିଛି ଏନ୍ତା ଦେଇଛି। ତ ଦେଖୁନ୍ ସେକେଣ୍ଡ ଫ୍ଲୋର୍କୁ ଆସିବାର ଲାଗି ଦୁଇ ଥର ପହଞ୍ଚୁଛି। ଦକ୍ଷିଣ ଦ୍ୱାର ଯେନ୍ ବାଟେକି ଆମେ ଆସୁନୁ। ଥାର୍ଡ଼ ଫ୍ଲୋର୍କେ ଯିବାର ଗେଟ୍ ଏବେ ଖୋଲା ହେଲାନ, ତ ଚାଲ ସିଧା ଉପରକେ ଯିମା। ଉପରକେ ଯିବାର ଲାଗି ଦୁଇ ସାଇଡ଼୍ନେ ପହଞ୍ଚୁଛି, ଚାଲୁନ୍ ଏଇ ସାଇଡ଼୍ନୁ ଉପରକେ ଯିମା। ଇଆଡ଼େ ଗୋଟେ ପହଞ୍ଚୁଛି, ଆର୍ ଇଆଡ଼େ ଗୋଟେ ପହଞ୍ଚୁଛି, ଯେନ୍ ଆଡ଼କୁ ଆମେ ଆସୁନୁ। ତ ଦେଖିପାରୁଥିବେ ହେଟା 4 ନମ୍ବର ଫ୍ଲୋର୍କେ ଯିବାର ଲାଗି ଦୁଇ ଆଡ଼ୁ ଦୁଇଟା ପହଞ୍ଚୁଛି। ଏଇଟା ହେଲା ଉତ୍ତର ଦିଗର ଦ୍ୱାର ଯେନ୍ଟାକି ଇନକମ୍ପ୍ଲିଟ୍ ଅଛି, ଆର ପଶ୍ଚିମ ଦିଗର ଦ୍ୱାର ବି ଇନକମ୍ପ୍ଲିଟ୍ ହେଇଛି ଯେନ୍ଟାକି ଦେଖିସାରିଛେ। ତ ଚାଲ ଉପରକେ ଯିମା। ବର୍ତ୍ତମାନ ଆମେ ଇଆଡ଼େ ଉପରକେ ଯାଇଛୁ, ଆର ଆପଣମାନେ ବି ଆମର ସାଙ୍ଗେ ଉପରଟା କେନ୍ତା ହେଇଛି ଦେଖିବେ। ଆମେ ଏଇ ବାଟୁ ଆସୁନୁ, ସବୁ ଫ୍ଲୋର୍କେ ଚଢ଼ବାର୍ ଲାଗି ଦୁଇ ଦୁଇଟା ବାଟ ଅଛି, ଇଆଡ଼ୁ ବି ଚଢ଼ି ହେବା। ଦେଖୁନ୍ ହେଟା ହେଲା ଲାଷ୍ଟ ଫ୍ଲୋର୍, ହେନ୍କେ ଚଢ଼ବାର୍ ଲାଗି ଭୁଞ୍ଜା ଆଡ଼ୁ ଗୋଟେ ପହଞ୍ଚୁଛି, ଆର୍ ଡେବା ଆଡ଼ୁ ଗୋଟେ ପହଞ୍ଚୁଛି। ତ ଏଇ ଫ୍ଲୋର୍କେ ଭଲସେ ଟିକେ ଦେଖୁଁ, ଆର୍ ଲାଷ୍ଟ ଫ୍ଲୋର୍କେ ଚଢ଼ମା। ଜାଗା ବହୁତ ସୁନ୍ଦର ଦିଶୁଛି, ଗଛଲତା ସାଙ୍ଗେ ପାହାଡ଼ ଦେଖିକରି ମନ ପୁରା ଶାନ୍ତି ଲାଗୁଛି, ଯେତେ ଦେଖିଲେ ବି ଦେଖୁଥାନ ଭଳିଆ ଲାଗୁଛି। ତ ଆପଣମାନେ ଥରେ ଆସୁନ୍, ଏ କାରଣର ଶ୍ରୀକ୍ଷେତ୍ରକୁ ବୁଲିକରି ଯାଉନ୍, ଦେଖିବେ ବହୁତ ଭଲ ଲାଗ୍ବା। ଦେଖିପାରୁଥିବେ ଇଆଡ଼ୁ ତ ଆମେ ଆସୁନୁ। ତ ଚାଲୁନ୍ ସିଧା ଏ ଫ୍ଲୋର୍ର ମନ୍ଦିର୍କେ ଦେଖ୍ମା। ତ ଦେଖିପାରୁଥିବେ ଏ ଫ୍ଲୋର୍ନେ ଭଗବାନ ବଳଭଦ୍ରଙ୍କୁ ପୂଜା କରାଯାଉଛି, ଉଚ୍ଚତାକି 6 ଫୁଟ ହେବା, କ୍ୟାମେରା ନା ସୋର୍ ନାଇଁ ବି ମିଳୁଥିବା। ଦେଖିପାରୁଥିବେ ଏ ଫ୍ଲୋର୍କୁ ଆସିବା ରାସ୍ତା ଚିହ୍ନାଡ଼ୁକୁ ଆମେ ଆସିଛୁ। ଦେଖିପାରୁଥିବେ ଏଟା ହେଲା ଦକ୍ଷିଣ ଦ୍ୱାର, ଯେନ୍ ବାଟକୁ ଆମେ ଆସୁନୁ, ଆର୍ ଦେଖବାର ବହୁତ ବଢ଼ିଆ ଦିଶୁଛି। ଲାଷ୍ଟ ଫ୍ଲୋର୍କେ ଯିବାର ଲାଗି ଦୁଇଟା ରାସ୍ତା ଅଛି, ଏଇଟା ହେଲା ଭୁଞ୍ଜା ସାଇଡ଼୍ର ରାସ୍ତା, ଆରୁ ଏଇଟା ହେଲା ଡେବ୍ରି ସାଇଡ଼୍ର ରାସ୍ତା। ତ ଚାଲୁନ୍ ଇଆଡ଼ୁ ସିଧା ଉପରକେ ଚଢ଼ମା।
ଇହାଦେ ଆମେ ଟପଲରକେ ପହଞ୍ଚି ସାରିଛୁ। ଆରୁ ଇଆଡ଼େ ଦେଖୁନ୍ କଲ୍କି ବଳରାମଙ୍କର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ କଲ୍କି ବଳରାମ ଘୋଡ଼ାନ ବସିଛନ୍, ଆର ତାଙ୍କର ଗୋଟେ ହାତ ଖଣ୍ଡାଟେ ଧରିଛନ୍। ତ ଦେଖିପାରୁଥିବେ ହେଟା ହେଲା ପୂର୍ବ ସିଂହଦ୍ୱାର। ତ ଏଇଟା ହେଲା ଟପ୍ ଫ୍ଲୋର୍କେ ଚଢ଼ବାର ପହଞ୍ଚ, ଆର ଏଇଟା ହେଲା କଲ୍କି ବଳରାମଙ୍କର ମୂର୍ତ୍ତି। ଆର୍ ହେଟା ଯେନ୍ ଡଙ୍ଗରଟେ ଦିଶୁଛି ଯେ ହେତିର୍ ସିଆଡ଼େ ରାମପୁର ଅଛି। ଦେଖିପାରୁଥିବେ ସବୁଆଡ଼େ ଖାଲି ଗଛ ଖୁଟ ଜଙ୍ଗଲ ଆର ପାହାଡ଼ ଅଛି, ଯେନ୍ଟାକି ଦେଖ୍ବାକେ ବହୁତ ଭଲ ଲାଗୁଛି। ଆରୁ ଇନୁ ତ କହିବାକେ ଗଲେ ଯା ବୋଲେ ବି ନେଇ ଲାଗ୍ବା, ହେଲେ କା କର୍ମା, ଯିବାକେ ତ ପଡ଼୍ବା ଏକା। ତ ଚାଲୁନ୍ ସିଧା ତଲ୍କେ ଯିମା। ଇଟା ହେଲା 3 ନମ୍ବର ଫ୍ଲୋର୍କେ ଆସିବାର ପହଞ୍ଚ, ଉପର ଆଡ଼େ ଦେଖିଲେ କିଛି ଏନ୍ତା ଦିଶ୍ଛି। ତ ଦେଖିପାରୁଥିବେ ହେଟା ହେଲା ପହିଲା ଫ୍ଲୋର୍କେ ଚଢ଼ବାର ପହଞ୍ଚ, ଯେନ୍ଟାକି ଆମେ ଆଗରୁ ଦେଖେଇ ସାରିଛୁ। ଆର୍ ହେଟା ହେଲା ପୂର୍ବ ସିଂହଦ୍ୱାର। ତ ଏବେ ସିଧା ତଲ୍କେ ଯିମାନ। ବର୍ତ୍ତମାନ ଆମେ ଇହାଦେ ଉପରୁ ଦେଖି ଦୁଖା କରି ତଲ୍କେ ଉତରୁଛୁ, ଆର୍ ବହୁତ ଭଲ ଲାଗ୍ଲା ଉପରେ ବୁଲିକିରି କରି। ଆର୍ ଆପଣମାନେ ବି ତ ଦେଖିଥିବେ କ୍ୟାମେରାରେ। ତ ବର୍ତ୍ତମାନ ଆମେ ତଲ୍କେ ଉତରି ସାରିଲୁନ। ତ ଚାଲୁନ୍ ସିଧା ତାଙ୍କ ନିକେ ଭେଟି ଯିମା, ଯିଏକି ଇ ମନ୍ଦିରକୁ ବନେଇଛନ୍ ଆର୍ ସବୁଆଡ଼େ ଗଛ ଖୁଟ ଯୋଗାଇ କରି ସୁନ୍ଦର ବାତାବରଣ ବନେଇଛନ୍। ତାଙ୍କ ନାଁ ହେଲା ବିଷ୍ଣୁ ମୋହନ ଦାସ। ତ ଚାଲୁନ୍ ସିଧା ତାଙ୍କ ସାଙ୍ଗେ ଭେଟମା। ତ ଯେତେବେଳେ ଆମେ ତାଙ୍କର ସାଙ୍ଗେ ଭେଟ ହେନୁ, ସେ ଆମକୁ ତାଙ୍କର ଘରକେ ଡାକିଲେ ଆରୁ ଆମକୁ ତାଙ୍କର ଘରେ ବସେଇ କରି ଆମର ସାଙ୍ଗେ ଭଲସେ କଥାବାର୍ତ୍ତା ହେଲେ। ଯେତେବେଳେ ଆମେ ଯିବାକେ ବାହାରିନୁ, ସେତେବେଳେ କହିଲେ ଭଗବାନଙ୍କ ଭୋଗ ଲାଗିସାରିଛି, ପ୍ରସାଦ ଖାଇକରି ଯିବ। ତ ଆମେ ପ୍ରସାଦ ଖାଇମା ଆର୍ ତାପରେ ନେକ୍ସଟ ମନ୍ଦିରକେ ଯିମା। ବର୍ତ୍ତମାନ ଆମେ ଭଗବାନଙ୍କ ପ୍ରସାଦ ଖାଇ ସାରୁନ। ତ ଚାଲୁନ୍ ସିଧା ଏବେ ପୂର୍ବ ସିଂହଦ୍ୱାର ଆଡ଼କେ ଯିମା। ତ ଦେଖିପାରୁଥିବେ ଏଇଟା ହେଲା ଆମ୍ବୁରେ, ଆର୍ ଏଇଟା ବହୁତ ଏରିଆନୁ ଯୋଗା ଯାଇଛି, ଯେନ୍ଟାକି ଦେଖବାର ବହୁତ ସୁନ୍ଦର ଦିଶ୍ଛି। ତ ଦେଖିପାରୁଥିବେ ଏଇଟା ହେଲା ଆମର ଜୟ ଜଗନ୍ନାଥ ଆଶ୍ରମ, ଯେନ୍ଟାକି ଏଲ୍ ୟୁନିଭର୍ସିଟି। ତ ଚାଲୁନ୍ ଆଖି ବଢ଼ମା। ଇ ଚାରିଆଡ଼େ ଯେତେ ବି ଗଛ ଖୁଡ଼ି ଦେଖୁଛ, ଇଟାକେ ଯୋଗେଇଛନ୍ ବିଷ୍ଣୁ ମୋହନ ଦାସ। ଏଇଟା ହେଲା କଳ୍ପତରୁ, ଏ ଗଛ ତଲେ ବିଷ୍ଣୁ ମୋହନ ଦାସ ଛୁଆମାନଙ୍କୁ ଆଗ ପାଠ ପଢ଼ାଉଥିଲେ। ତ ଚାଲୁନ୍ ସିଧା ଏବେ ଆମେ ପୂର୍ବ ସିଂହଦ୍ୱାର ଆଡ଼କେ ଯିମା। ତ ଦେଖୁନ୍ ଆମେ ପୂର୍ବ ସିଂହଦ୍ୱାର ପାସ୍କେ ପହଞ୍ଚିନୁ ନ। ହେଲା ପୂର୍ବ ସିଂହଦ୍ୱାର, ଆର୍ ସାମ୍ନାରେ ଯେନ୍ ବଡ଼ ଖମାଟେ ଅଛି ଇଟା ହେଲା ଅରୁଣ ସ୍ତମ୍ଭ, ଆରୁ ସାଇଟ୍ରେ ମନ୍ଦିରର ରଥଟେ ଅଛି। ଅରୁଣ ସ୍ତମ୍ଭର ତଳେ ତାଙ୍କର ମୂର୍ତ୍ତିଟେ ଅଛି। ତ ଚାଲୁନ୍ ସିଧା ପାଖକୁ ଦେଖମା।
चालून सीधा रत्न बसिथिबा तीन भगवान के ठीक भल से देखमा। पूर्व सिंह द्वार रो मझेर गेट बंद है छे, दुई साइड ने बाट अच्छे आसन देखमा। इटा हला हमर डबा साइड रो बाट और से साइड ने अच्छे हमर भंजा साइड रो बाट। इटा हला भुंजा साइड रो बाट, तो चालून सीधा डेवा साइड आडू आमे भीतर के एंट्री करमा। तो देखी पड़ते आम याडू आसनु और याडू वर्तमान जीमा। तो देख सामने गोटे षण बलद्र मूर्ति अच्छी आर ठीक तार सामने मंदिर टी अच्छे देखी पड़ते मंदिर गेट लॉक अच्छे। तो चलो कहीं भगवान पूजा कर देख तो देख शिवलिंग टी अच्छे पूजा कर तो देखुन से छात उपर शिवलिंग टे बना जाए। देखी पार्थिवे पूर्व सिंह द्वारु मंदिर व्यू किसी एंता दिशुचे याडू आम आसनु आर एटा मझेर गेट बंद अच्छे जी भुंजाड़ू आसते आम इट आसी देखी पार्थिवे इन भी ठीक एंता सामना ना मूर्ति टी अच्छे आर इे का गणेश भगवान मूर्ति टी अच्छे। देखुन भितरे गोटे भगवान के पूजा दे जाऊछि तो देखुन भुंजा सेट नु आसीतिले आमे इबाट आसी देतु। तो चालून टिके आगे बढ़मा
ଆମେ ତ ଦକ୍ଷିଣ ଦ୍ୱାର ଆଡ଼ୁ ମନ୍ଦିର ଉପରକେ ଯାଇ ସାରିଛେ, ତ ପୂର୍ବ ଦ୍ୱାର ଆଡ଼ୁ କଥା ଧର ଯିମା। ଦେଖି ପାରୁଥିବେ ସାମ୍ନାରେ ଗୋଟେ ମୂର୍ତ୍ତିଟେ ଅଛି, ଆର୍ ମୂର୍ତ୍ତି ତଳେ କିଛି ଲେଖାଯାଇଛି। ଯଦି ଆପଣମାନେ ପଢ଼ିବା ଲାଗି ଚାହୁଁଛନ୍ତି ତ ଭିଡ଼ିଓକୁ ପଜ୍ କରିକିନା ପଢ଼ିପାରିବେ। ଦେଖିପାରୁଥିବେ ଇନୁ ତଳଟା ଏନ୍ତା ଦିଶୁଛି। ଇନୁ ଆଡ଼କେ ତ ଦେଖିସାରିଛ ଦକ୍ଷିଣ ଦ୍ୱାର ଆଡ଼ୁ ଆସିକରି, ତ ଚାଲୁନ୍ ଏବେ ଯିମାନ। ବର୍ତ୍ତମାନ ଆମେ ଏଇନେ କିଛି ଫଟୋ ଫୁଟା ହେଇକରି ବାହାରିନୁ ନେକ୍ସଟ ମନ୍ଦିରକେ। ତ ଏବେ ଆମେ ନେକ୍ସଟ ମନ୍ଦିର ଆଡ଼କେ ଯାଉଛୁ। ଏଇଟା ହେଲା ଆମର ନେକ୍ସଟ ମନ୍ଦିର। ଖରା ତ ଏବେ ବହୁତ ହେଉଛି, ତ ଚାଲ ରେଷ୍ଟ ଟିକେ ନେମା ଆର୍ ତାପରେ ମନ୍ଦିର ଦେଖମା। ଆମେ କିଛି ସମୟ ରେଷ୍ଟ ନେନୁ ଆର୍ ଏବେ ଫେର ଆସିଛୁ। ଆର୍ ଦେଖିପାରୁଥିବେ ଲୋକମାନେ ଏବେ ଭିଡ଼ ହେବା ଷ୍ଟାର୍ଟ ହେଇଗଲେନ। ଏବେ ଆମେ ମେନଗେଟ୍ ଆଡ଼ୁ ନେଇ ଆସିନୁ, ଏବେ ଆମେ ଭୌମ ରାସ୍ତା ଆଡ଼ୁ ଚାଲି ଚାଲି ଆସୁଛୁ। ହେଲା ଆମର ମାଉସୀ ମନ୍ଦିର। ଆର୍ ଦେଖିପାରୁଥିବେ ଲୋକମାନେ ଦଲ ଦଲ ହେଇକରି ରଥ ଦେଖି ଯାଉଛନ୍। ତଥା ଏଥର ଆମେ ପରେ ଦେଖମା, ଚାଲ ପହେଲା ସେ ମନ୍ଦିରକେ ଦେଖମା। ଏଇଟା ହେଲା ଶହୀଦ ସ୍ତମ୍ଭ, ଏଇଟା ହେଲା ସେ ମନ୍ଦିର ଯେନ୍ ମନ୍ଦିରକେ କି ଆମେ ଦେଖବାର ଥିଲା। ଦେଖିପାରୁଥିବେ ଲୋକମାନେ ଏବେ ବହୁତ ଭିଡ଼ ହେଇଗଲେନ। ଏଇ ମନ୍ଦିରର ଟପ୍ ଫ୍ଲୋର୍ନେ ବ୍ରହ୍ମାଙ୍କୁ ପୂଜା କରାଯାଏସି, ଆର୍ ତାର ତଲିର ଫ୍ଲୋର୍ନେ ସୁଭଦ୍ରାଙ୍କୁ ପୂଜା କରାଯାଏସି, ଆର୍ ତାର ତଲେ ଅଛି କଲ୍ୟାଣ ମଣ୍ଡପ ଯେନେକି ମ୍ୟାରେଜ୍ମାନେ କରସନ୍। ତ ଚାଲ ଆଗକେ ବଢ଼ମା ଦେଖମା। ତ ଦେଖନ୍ ତଲେ କଲ୍ୟାଣ ମଣ୍ଡପ ଅଛି। ତ ଦେଖନ୍ ଭିତରେ ମଝିନେ ଗୋଟିଏ ମଣ୍ଡପଟେ ଅଛି, ଆର୍ ଦୁଇ ତର ସାଇଡ଼ନେ କ୍ୱାର୍ଟର କ୍ୱାର୍ଟର ହେଇଛି। ଯଦି ମ୍ୟାରେଜ କଲେ ଗୋଟେ ପଟେ ଟୁକେଲ ଘରେ ରହିପାରିବେ, ଆର୍ ଗୋଟେ ପଟେ ପିଲା ଘରେ ରହିପାରିବେ, ଏନ୍ତା ହିସାବରେ ବନାଯାଇଛି। ତ ଚାଲ ସିଧା ଏବେ ଉପରକେ ଯିମା। ଦେଖୁନ୍ ଏଣେ ସୁଭଦ୍ରାଙ୍କୁ ପୂଜା କରାଯାଏସି, ଆର୍ ମୂର୍ତ୍ତିର ଉଚ୍ଚତା 6 ଫୁଟ ହେଇଯିବା। ତ ଆସୁନ୍ ମନ୍ଦିରର ଚାରିଆଡ଼େ ଟିକେ ଭଲସେ ଦେଖମା।
ଚାଲ ଏବେ ନେକ୍ସଟ ଫ୍ଲୋରକେ ଚଢ଼ମା। ତ ଦେଖି ପାରୁଥିବେ ଉପରକେ ଯିବାର ବାଟ ଲକ୍ ହେଇଛି। ଇନେ ବ୍ରହ୍ମାଙ୍କ ପୂଜା କରାଯାଏସି। ଦେଖୁନ୍ ବ୍ରହ୍ମାଙ୍କ ମୂର୍ତ୍ତି ଟିକେ ଟିକେ ଦିଶୁଛି। ଦେଖୁନ୍ ଇଆଡ଼ୁ ବି ବାଟ ଅଛି ଆର୍ ଇଆଡ଼ୁ ବି ବାଟ ଅଛି। ଦେଖୁନ୍ ମାଉସୀ ମନ୍ଦିର ଟିକେ ଟିକେ ଇନୁ ଦିଶୁଛି। ଦେଖିପାରୁଥିବେ ହେଟା ହେଲା ଆମର ମାଉସୀ ମନ୍ଦିର। ତାପରେ ଆମେ ଏନେ କିଛି ଫଟୋ ଫୁଟା ହେଇକରି ବାହାରେ ନୁ ରଥଯାତ୍ରା ଠାଙ୍କେ। ତ ଦେଖିପାରୁଥିବେ କିଛି ଲୋକ ରଥଯାତ୍ରା ଆଡ଼େ ଯାଉଛନ୍ ଆରୁ କିଛି ଲୋକ ମନ୍ଦିର ଆଡ଼େ ହଉଛନ୍। ଏଇଟା ଗୋଟେ ମନ୍ଦିର ବନୁଛି ଯେନ୍ଟାକି ଇନ୍ କମ୍ପ୍ଲିଟ୍ ହେଇଛି। ତ ଚାଲ ଲେଟ୍ ନାଇଁ କରି କରି ସିଧା ରଥଯାତ୍ରା ଆଡ଼କେ ଯିମା। ଦେଖୁନ୍ ଗୋଟେ ମନ୍ଦିରଟେ ବନ୍ଦ ହେଇଛି। ତ ଦେଖୁନ୍ ବର୍ତ୍ତମାନ ଆମେ ରଥଯାତ୍ରାକେ ପହଞ୍ଚିନୁ। ଇଆଡ଼େ ଗୋଟେ ନବଗ୍ରହ ମନ୍ଦିରଟେ ଅଛେ। ତ ଚାଲୁନ୍ ଦର୍ଶନ କର୍ମା। ଏଇଟା ହେଲା ନବଗ୍ରହ ମନ୍ଦିର। ତ ଚାଲୁନ୍ ଭିତରକେ ଯିମାର ଦର୍ଶନ କର୍ମା। ମନ୍ଦିର ସାଇଡ଼ରେ ଗୋଟେ ମୂର୍ତ୍ତିଟେ ରଖାଯାଇଛି ଯେନ୍ଟାକି କାଁ ମୂର୍ତ୍ତି ଯେ ଆମେ ବି ନେଇ ଜାଣିବା। ତ ଆସ ପାଖକୁ ଦେଖମା। ହେ ଗଛର ସିଆଡ଼େ ତିନିଟା ରଥ ଅଛି, ଗଛ ଲାଗି ନେଇ ଦିଶିବା। ତ ଚାଲୁନ୍ ଏବେ ମନ୍ଦିରକେ ସୋମବାର ଦର୍ଶନ କର୍ମା।
ना चलो ए रथ आड़े जी Thank you.
Thank you.
ପାଖେ ମାଉସୀ ମନ୍ଦିର ଅଛି ତ ଚାଲ ମାଉସୀ ମନ୍ଦିରକେ ଯିମା। ଦେଖୁନ୍ ହେଟା ଯେନ୍ ଉପରେ ଅଛେ ଯେ ହେଟା ହେଲା ମାଉସୀ ମନ୍ଦିର। ତ ଚାଲ ସିଧା ମାଉସୀ ମନ୍ଦିରକେ ଯିମା ଆରୁ ଦର୍ଶନ କର୍ମା। ଚାଲ ଏବେ ମନ୍ଦିର ଭିତରକେ ଯିମା ଆରୁ ଦର୍ଶନ କର୍ମା। ତ ଚାଲୁନ୍ ଏବେ ମନ୍ଦିର ଚାରିଆଡ଼େ ଭଲସେ ଟିକେ ଦେଖ୍ମା। ଦେଖ ହେଟା ହେଲା ବାଇକ୍ ଷ୍ଟାଣ୍ଡ, କେଡ଼ିନି କେଡ଼ି ଏରିଆ ନୁ ଅଛି ଆର୍ ସବୁଆଡ଼େ ବାଇକ୍ ପୁରା ପିକ୍ ହେଇଯାଇଛି। ତ ବାଇକ୍ ଷ୍ଟାଣ୍ଡ ଦେଖିକରି ଜାଣିପାରୁଥିବ ଯେ ଇନେ ଲୋକମାନେ କେନ୍ତା ଭିଡ଼ ହେଇଥିବେ ଯେ, ଆର୍ ତ ଆପଣମାନେ ଦେଖିଲେ କେନ୍ତା ଭିଡ଼ ହେଇଥିଲେ ଯେ। ତ ଦେଖିପାରୁଥିବେ ମାଉସୀ ମନ୍ଦିର ପଛଆଡ଼ୁ ଭିୟୁ ପୁରା ବଢ଼ିଆ ଦିଶୁଛି। ସବୁଆଡ଼େ ଖାଲି ପାହାଡ଼ ଜଙ୍ଗଲ ଲାଗିଛି, ତ ଲୋକମାନେ ଇନକେ ଆସିକରି ବହୁତ ଏନ୍ଜୟ କରୁଛନ୍। ତ ଚାଲ ଏବେ ଆମେ ମନ୍ଦିରରୁ ତଲକି ଯିମା।
तो देखुन वर्तमान आमर तीनटा रथ मौसम मंदिर पास के पहुंची सारी छे। तो देखुन एबे महाप्रभु को रथ नु उतरौछन। तो देखुन महाप्रभु को एबे इने स्वागत करा जीवा। तो एंता करी तीनी भगवान को स्वागत कले आरो मंदिर भीतर के नेले। गोटे दिन पर आज आम फेर आसीचू। तार कारण है जे मौसमी मंदिर सामना ने गोटे पार्क टे अच्छे जेनटा कि कल लोक मान भिड़ ने नहीं देखी पारे। तो आज ही देखमा। तो पार्क भी बंद है खोलवार तेल। आज मौसमी मंदिर सामना ने भागवत हो चल सेनके जीमा आर भागवत देखमा आर पार्क खोलने पार्क के बुले जीमा। तो देखुन एबे आमे भागवत थान के पहुँचिनु आरो आशा टिके भागवत सुनमा तार परे पार्क खुलले पार्क आके बुली जिमा। पार्क एवे खुलान। तो चलो सीधा एवे पार्क के जीवा। तो एवे आम पार्क के जीवा लगे टिकट काटुचु। चलो सीधा एवे आम पार्क भितर के एंट्री करमा और पार्क भितर सब आड़े भल से टिकट देखमा।
Thank you.